ଗାଇସ୍, ଆଜି ଆମର ସଣ୍ଡେରେ ଭୋଜି ହେଉଛି। ତ ଆମେ ଆସିକି ଗୋଟେ ଜଙ୍ଗଲ ଭିତରେ ଭୋଜି କରିବା ପାଇଁ ଆସିଛୁ। ଏଇଟା ଗୋଟେ ଫରେଷ୍ଟ କ୍ୟାମ୍ପଟା ଆମର ଅଛି ବାଟରେ। ଏଠି ଭୋଜିଟା କରିବୁ। ଫରେଷ୍ଟ କ୍ୟାମ୍ପର ପିକନିକ୍ ସ୍ପଟ୍ଟା। ଏଠି ସବୁ ଲୋକ ଆସିକି ଭୋଜି କରନ୍ତି। ତ ଏଭଳିଆ ସିନ୍ଟା ଅଛି ଜଙ୍ଗଲ ମଝିରେ, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏଠି ଆମର ଭୋଜି ହେବ। ତ ଏବେ ଗୋଟେ ଟାଇମ୍ ହେଇଗଲାଣି, କିନ୍ତୁ ଆମର ଚୁଲା ବସିନି। ଚୁଲା କାମଟା କରୁଛି ଆମକୁ ନାଏ। ଆମେ ତିନି ଜଣ ସାଙ୍ଗ ଆସିଛୁ ଭୋଜି କରିବା ପାଇଁ। ମାଛ ନେଇକି ଆସିଛୁ, ବାଇକ୍ରେ ହିଁ ପଳେଇ ଆସିଛୁ। ସାଙ୍ଗ ତା ଯାଇଛି ଧୋଇବା ପାଇଁ ମାଛଟା। ଏଠି ଚୁଲା ଆଇଟମ୍ ଚାଲିଛି ଆଉ ଦେଖିବା କ'ଣ କେମିତି ହେଉଛି ରୋଷେଇ ଆଜି। ତ ଆପଣମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ତ ଜାଣିପାରିବେ କେମିତି କ'ଣ ହେଉଛି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ମାଛ ପତ୍ର ପୋଡ଼ା ଷ୍ଟାର୍ଟ ହେଇଯାଇଛି। ତ ଏପଟେ ମାଛ ପତ୍ର ପୋଡ଼ା ହେଉଛି, ବସିଛି। ଗୋଟେ ମାଛ ଅଛି। ବର୍ତ୍ତମାନ ପାଇଁ ଆମର ମାଛ ତରକାରୀଟା ବସିଛି ଏପଟେ, ସେପଟେ ଭାତଟା ବସିଛି। ଆଉ ଯାହା ଅଲଗା ଆଇଟମ୍ ଆସିଥିଲା, ଖାଇବା ହେଇଗଲାଣି। ଖାଲି ମାଛ ଭାତ ହେବ। ଏପଟେ ସମ୍ପଦ ଅଛି। ସମ୍ପଦ, ପିକନିକଟା ଆଜି କେମିତି କ'ଣ ଲାଗୁଛି? ଭଲ। ଭଲ ଲାଗୁଛି ତ? ଭଲ ଥିଲା, ଟିକେ ହେଇଥିଲେ ଭଲ ଲାଗିଥାନ୍ତା ଆଉ। ଆଉ ଝରଣା କୂଳରେ ହେଉଛି ମାନେ ଅବଭିୟସଲି ମଜା ହିଁ ଲାଗିବ ପୁରା। ଆଉ ବଙ୍ଗଳାଟା ଟିକେ ଦେଖା ଦଉନୁ ଚଢ଼ା ଚଢ଼ିକି। ଏପଟେ ବଙ୍ଗଳାଟା ହେଇଛି। ପିକନିକ୍ ରିସୋର୍ଟ। ରିସର୍ଟଟା ଏଇଟା ଗୋଟେ ଜଙ୍ଗଲ ମଝିରେ ରିସର୍ଟ। ସେପଟେ ଗଲେ ବାଘ ଗୁମ୍ଫା। ଏପଟେ ଗଲେ ବାଘ ଗୁମ୍ଫା, ଯାହାକି କୁହନ୍ତି ଆମର ପଦମତୋଳା ବାଘ ଗୁମ୍ଫା। ହାତୀ, ବାଘ, ସବୁ ଜଙ୍ଗଲ ଜନ୍ତୁ ଏପଟେ ଦେଖିବା ପାଇଁ ମିଳିବ। କିନ୍ତୁ ଝରଣାଟା ଯେଉଁ ଅଛି, ଗେଟ୍ ବନ୍ଦ। ମଜା ଲାଗୁଛି। ଏବେ ଆମର ଗେଟ୍ଟା ପୁରା ବନ୍ଦ ହେଇଯାଇଛି। ସେପଟେ ଆମକୁ ଆଉ ଆଲାଉ ନାହିଁ, ତ ଆମେ ସେପଟେ ଆଉ ଯାଇପାରିବୁନି। ଆମର ବର୍ତ୍ତମାନ ପାଇଁ ଏ ଛାତ ଉପରେ ଖାଇବା ପିଇବା ଷ୍ଟାର୍ଟ ହେବ। ତ ଆମେ ସେ ଉପରେ ଅଛୁ। ଏଇଟା ହେଉଛି ରିସର୍ଟର ଉପରେ ଅଛୁ ବର୍ତ୍ତମାନ ପାଇଁ। ଖାଇବା ସବୁ ପଳେଇ ଆସିଲାଣି। ମାଛ ତରକାରୀ, ଭାତ, ଲେମ୍ବୁ, ସାଲାଡ଼ ଟିକେ ସବୁ ପଳେଇ ଆସିଲାଣି। ତଳେ ପାଣି ଯାଉଛି। ଏଭଳିଆ ସିନେରୀ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ଟାଇମ୍ ଖାଇବା start। ହେଇଯାଇଛି। ଆମର ମାଛ। ମାଛ, ମାଛକୁ ଭାତ। ଭାତ, ଲେମ୍ବୁ। ଲେମ୍ବୁ, ଲୁଣ, ଲଙ୍କା। ଲେମ୍ବୁ, ଲୁଣ, ଲଙ୍କା ହେଇଛି। ଏମିତି ଆଉ ଜାଗାଟା ହେଇଛି। ତଳକୁ ଅଛି, ସେପଟେ ଗଲେ ଝରଣା, ୱାଟରଫଲ୍, ଏପଟେ ଗଲେ ହାତୀ ଏରିଆ, ପଛପଟେ ଗଲେ ଆଉ କେତେ କ'ଣ ଅଛି। ସନ୍ଧ୍ୟା କେମିତି ହେଇଛି ସନ୍ଧ୍ୟା ସମ୍ପଦ? ପୂର୍ବରୁ ପଳେଇବା, ଭଲ ରୁମ୍କୁ ହେଇଛି ତ? ଯିବାକୁ ପଡ଼ିବ। ନହେଲେ ତ ବହୁତ ଜଙ୍ଗଲ ଜନ୍ତୁ ଦେଖିବାକୁ ଅସୁବିଧାର ସମ୍ମୁଖୀନ ହେଇପାରେ ବାଟରେ। ଆଉ ରହିଲି ଫ୍ରେଣ୍ଡସ୍।